ରାମ ଆପଣମାନଙ୍କୁ ମୁଁ ଜଣାଉଛି ଗୋଟେ ଇନଫର୍ମେସନ ସେୟାର କରୁଛି। ଆପଣ ଜାଣିଛନ୍ତି କି ନା ନାହିଁ? ସହେଲ ଅନସାରୀ ବୋଲି ଗୋଟେ ଯୁବକ ନିଜକୁ ୟୋଗା ଟ୍ରେନର ବୋଲି କହୁଥିବା ଦିଲ୍ଲୀରେ ଦିଲ୍ଲୀରେ ଲୁଧିଆ ଗାର୍ଡେନରେ ୟୋଗା କ୍ଲାସ ଚଲେଇଛି। ସେଥିରେ କଣ ସେ ଯୋଉ କ୍ଲାସକୁ ଯାଉଥିବା ଆମର ମା ଭଉଣୀ ଝିଅମାନେ ଯୋଉ ଯାଉଛନ୍ତି, ସେଥିରେ ୟୋଗା ଟ୍ରେନିଂ କ୍ଲାସ ଚଲେଇବା ଜାଗାରେ ଆମ ମା ଭଉଣୀ ଝିଅମାନଙ୍କ ସହିତ ଅଶ୍ଳୀଳତାର ଭିଡିଓ ଆଉ ଫଟୋ ଉଠେଇ ସୋସିଆଲ ମିଡିଆ ପେଜରେ ସେ ସେୟାର କରୁଛି। ତ ଏଇ କିଛି ଦିନ ତଳେ 3 ଦିନ ପୂର୍ବରୁ ଯେତେବେଳେ ଆମ ବାଗେଶ୍ୱର ପୀଠାଧୀଶ୍ୱର ଆମ ନିଜ ଗୁରୁଜୀଙ୍କର କିଛି ଶିଷ୍ୟମାନେ ଏ କଥାକୁ ନେଇକି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅପିଲ କଲେ, ସହେଲ ଅନସାରୀ ସେ ଜାଗାରେ କଣ ଆସି କରୁଛି ନା କହୁଛି ସରି ମତେ କ୍ଷମା କରିଦିଅ। ତ ଏତିକିରେ ସେ ଜିନିଷ ହବନି, ଖାଲି କ୍ଷମାରେ ଚଳିବନି। ତ ଏଥିରେ ଆମେ ପୂର୍ଣ୍ଣ ପ୍ରତିବନ୍ଧକ ଆମେ ଚାହୁଁଛୁ। ଏଇ ଜିନିଷ ପୂର୍ଣ୍ଣ ପ୍ରତିବନ୍ଧକ ହେବା ଦରକାର। ତ ଯେତେବେଳେ ଆମେ ପୁରା ଗ୍ରାଉଣ୍ଡ ଲେବୁଲ ଯେତେବେଳେ ଏବେ ଆମେ ବହୁତ ସାରା ଟିମ୍ ଅଛି ଆମର, ଯେତେବେଳେ ଆମେ ଟିମ୍ ମାନଙ୍କ ସହିତ କଥା ହଉଛୁ, ଆମେ ଦେଖୁଛୁ ସିଏ କଣ କିଛି ଦିନ ହେଲା ସେ ସବୁ ଜାଗାରେ ସେ ସବୁ ଜିନିଷ ଏବେ ଟ୍ରେନିଂ କ୍ଲାସ ବନ୍ଦ ଅଛି। ସେ ଏବେ ତାର ସୋସିଆଲ ମିଡିଆ ପେଜରେ ମଧ୍ୟ କଣ କରୁଛି ନା ଯୋଉ 3ଟି ଅଙ୍କ ଥିଲା ସେ ଅଙ୍କକୁ ବି ହଟେଇ ଦେଇଛି। ଅଙ୍କ ଜାଗାରେ ତା ନମ୍ବର ଯୋଉ ଫୋନ ନମ୍ବର ଥିଲା ଫୋନ ନମ୍ବରକୁ ବି ହଟେଇ ଦେଇଛି। ସେ ନିଜକୁ ବହୁତ ଇନୋସେଣ୍ଟ ବୋଲି ପରିଚୟ କରୁଛି, କିନ୍ତୁ ସେ ସେମିତି ଜମା ନୁହେଁ। ତ ଏଥିରେ ଯେତେବେଳେ ଆମକୁ ବ୍ୟାଡ୍ ଟଚ୍ ଆଉ ଗୁଡ୍ ଟଚ୍ ବିଷୟରେ ସ୍କୁଲରେ ଶିକ୍ଷା ଦିଆ ହଉଛି, ବ୍ୟାଡ୍ ଟଚ୍ କଣ ଗୁଡ୍ ଟଚ୍ କଣ, ଏଠି ଏ ଜିନିଷ କଣ କାହାକୁ ଦେଖାଯାଉନି? ଇଏ ଏଠି କଣ କରୁଛି, ଯୋଉ ବ୍ୟାଡ୍ ଟଚ୍ ର ଯୋଉ ଯୋଉ ଜିନିଷ ଚଲେଇଛି ସେ ଜିନିଷ ତ ବନ୍ଦ ହେବା ନିହାତି ଦରକାର ନା। ତ এই ଭିଡିଓକୁ ଏତିକି ଆପଣ ମାନେ ସେୟାର କରନ୍ତୁ। ଏଇ ଜିନିଷ ଯେମିତି ସରକାରଙ୍କ ପାଖକୁ ଯିବା ଦରକାର। ଏ ଭିଡିଓ ସରକାରଙ୍କୁ ଟେକ୍ କରନ୍ତୁ। ଏ ଜିନିଷ ପୂର୍ଣ୍ଣ ପ୍ରତିବନ୍ଧକ ହେବା ଦରକାର। ଏସବୁ ଜିନିଷ ବନ୍ଦ ହେବା ଦରକାର। ସୀତାରାମ, ଜୟ ବାଗେଶ୍ୱର ଧାମ, ଜୟ ହିନ୍ଦ।